ବିଜେଡି ସାଂସଦ ବୋଲି ସବୁ ମାଫ, କୋକୋ ପ୍ରସଙ୍ଗ କିନ୍ତୁ ମାଙ୍କଡ଼ ପ୍ରସଙ୍ଗ ନୁହେଁ। ଅନୁଭବଙ୍କ ମାଙ୍କଡ଼ାମିକୁ କଟକ ଡିଓଫଓ କହିଲେ ଇସ୍ୟୁ ନୁହେଁ। ବିଜେଡି ସାଂସଦଙ୍କୁ ତଦନ୍ତ ପରିସରକୁ ନ ନେବା ପାଇଁ ଷଡ଼ଯନ୍ତ୍ର କି? ମିଳିମିଶି ଚାପି ଦେବା ପାଇଁ ଚକ୍ରାନ୍ତ। ଦାଦାଗିରି ସୋରେ ଅନୁଭବଙ୍କ ଏହି ଫଟୋକୁ ନେଇ ବିବାଦ ବଢ଼ୁଛି। ଅଭିଯୋଗ ହୋଇଛି ବିଜେଡି ସାଂସଦ ଅନୁଭବ ମହାନ୍ତି ବନ୍ୟପ୍ରାଣୀ ସଂରକ୍ଷଣର ଆଇନ ଉଲ୍ଲଂଘନ କରିଛନ୍ତି। ମାଙ୍କଡ଼ ଧରିଥିବା ମହିଳା ଆଇନ ଭାଙ୍ଗିଛନ୍ତି ଆଉ ଫଟୋ ଉଠାଇ ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏମିତି ମାଙ୍କଡ଼ ରଖ, ପୋଜ୍ ଦିଅ, ପପୁଲାର ହୁଅ, ପଇସା ବି କମାଅ। ହଁ, ୟା ଭିତରେ ପୂର୍ବ କଥା, ପଶୁ ପ୍ରେମ ଆଉ ନିୟମକୁ ତ ବିଗ୍ ନୋ। ଆଉ ଏମିତି ଫଟୋ ଉଠାଇ ଅଡ଼ୁଆରେ ଅନୁଭବ, ଏ ଘଟଣାରେ ବନ୍ୟ ବିଭାଗ ନିକଟରେ ଅଭିଯୋଗ କରିଥିଲେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ। ସାଂସଦ କେମିତି ଦୋଷୀ ହେବେ? ସାଂସଦ ପାଇଁ ଯେଉଁ ଦଫା ଲାଗିବ ସେଇଟା ହେଉଛି ସେକ୍ସନ୍ 52, ସେଇ ସମାନ ଆଇନର ଦଫା ସେକ୍ସନ୍ 52, ଯେଉଁଟାକି ଆଟେମ୍ପ୍ସ ଟୁ ଆବେଟମେଣ୍ଟ, ନା ମାନେ ଆପଣ ଗୋଟେ ଲୋକକୁ ଦେବେ, ଛୁରୀ ଦେବେ, ଧରିକି ମାରେ, କିଏ ମୁଁ କୁଆଡ଼େ ମାର କିଛି ହେବନି, ମୁଁ ଅଛି, ମାନେ ଆପଣ ସେ କରିବା ଯାହା, ଇଏ ଗୋଟେ ସେ ଜିନିଷ ପ୍ରୋତ୍ସାହନ ସହଯୋଗ, ମାନେ ଏଇଟା ପ୍ରୋତ୍ସାହନ ଏନକରେଜ୍ ଆପଣ କଲେ, ଏନକରେଜ୍ କରିବା ମାନେ ତାଦ୍ୱାରା କ'ଣ ହେଲା ନା ସେ ଆହୁରି ପ୍ରୋତ୍ସାହିତ ହେଲେ। ଆପଣ କହୁନାହାନ୍ତି ଏହାଦ୍ୱାରା, ନିଜେ କୁହନ୍ତୁ, ଏ ଘଟଣା ଘଟିଲା ପରେ ଆମେ ଆପଣ ସାଧାରଣ ଆପଣ କ'ଣ କରିବେ? ଯେତେବେଳେ ମାନ୍ୟବର ସାଂସଦ ଯାଇ ଠିଆ ହେଉଛନ୍ତି, ଏ ଗୋଟେ ଶାସକ ଦଳ ସାଂସଦ ଠିଆ ହେବେ ୟାଙ୍କ ସାଙ୍ଗରେ, ଯେ ସେ ମାଙ୍କଡ଼ ଧରି ବୁଲୁଛି କହୁଛି କିଛି ହେଉନି, ତାଙ୍କୁ ଲୋକ ଜାଣିଲେ ତାହେଲେ ମାଙ୍କଡ଼ ଘରେ ପଶି ହେବ? ଶୁଭେନ୍ଦୁଙ୍କ ଅଭିଯୋଗ ପରେ କଟକ ଡିଓଫଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ବନ ବିଭାଗ। ତେବେ କଟକ ଡିଓଫଓ ସଞ୍ଜୟ ସ୍ୱାଇଁଙ୍କୁ ଏନେଇ ପ୍ରଶ୍ନ କଲେ ଦେଖନ୍ତୁ କିଭଳି ପ୍ରତିକ୍ରିୟା ରଖୁଛନ୍ତି। ଏଇଟା ଗୋଟେ ଇସ୍ୟୁ ନୁହେଁ ବୋଲି କହି କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଉଛନ୍ତି। ବନ୍ୟଜନ୍ତୁ ସଂରକ୍ଷଣ ଆଇନର ଉଲ୍ଲଂଘନ କ'ଣ ପ୍ରସଙ୍ଗ ନୁହେଁ? କାହିଁକି ତଦନ୍ତ ପରିସରକୁ ଆସିବେ ନାହିଁ ବିଜେଡି ସାଂସଦ ଅନୁଭବ ମହାନ୍ତି? କାହିଁକି ତାଙ୍କ ବିରୋଧରେ ହେବ ନାହିଁ ଆକ୍ସନ? ନା ବିଜେଡି ସାଂସଦ ବୋଲି ସବୁ ମାଫ? ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।